ଆଜିର ଦିନଟି ଆରମ୍ଭ ହେଉଛି ଶ୍ରୀ ଜଗନ୍ନାଥଜୀଙ୍କ ଆଶୀର୍ବାଦରୁ। ଏ ମହାଶୟକୁ ଟିକେ ଦେଖନ୍ତୁ, ତା ସ୍ତ୍ରୀ ପାଇଁ ସେ ଘର ବନେଇବ ଯେ ସେ ଯେଉଁ ସ୍ପାଇଡର ପ୍ଲାଣ୍ଟର ପତ୍ର ଗୋଟେ ଗୋଟେ କରି ଛିଣ୍ଡେଇକିରି ସେ ତଳେ ପକାଇବାରେ ଲାଗିଛି। ମୁଁ ଚାଲିଗଲି ଟିକେ ଗଛମାନଙ୍କର ଯତ୍ନ ନେବା ପାଇଁ। ଆଜି ଇନଡୋର ପ୍ଲାଣ୍ଟର ଟିକେ ଯତ୍ନ ନେଉଛି। ଏଇ ଗୋଟେ ଗଛ ଉଠିଗଲା, ତା ଚେରରେ ଗୋଟେ ଛୋଟ ଗଛ ବାହାରିଛି, ତାକୁ ଲଗେଇଦେଲି। ତାପରେ ବୋଉ କହିଲା ମୋତେ, ଆସ ଟିକେ ମୋତେ ଘିଅ ବନେଇବାରେ ଟିକେ ସାହାଯ୍ୟ କର। ମୁଁ ଲହୁଣୀକୁ ଗ୍ୟାସରେ ବସେଇଦେଲି। ସେ ଘିଅ ପ୍ରସ୍ତୁତିରେ ଲାଗିଲା। ଆଜି ଆମର ଏତିକି ଘିଅ ବାହାରିଲା। ତାପରେ ଲଞ୍ଚ ଟାଇମ୍। ଆଜି ହେଇଛି ଅରୁଆ ଭାତ, ବାଇଗଣ ଭଜା, ଛତୁ ଭଜା, ଶିମ୍ବ ବିନ୍ ଭଜା, ଡାଲି ଆଉ ଟମାଟୋ ଚକଟା। ସବୁ ଆଜି ମାତାଶ୍ରୀ ବନେଇଥିଲେ। 4ଟା ବେଳେ ମୁଁ ଚାଲିଗଲି ଟିକେ ବାଡ଼ିଆଡ଼େ ବୁଲିବା ପାଇଁ। ବାପା କହିଲେ, ଆସ ତୋ ପାଇଁ ଗୋଟେ ବିଲ ରଖିଦେଇଛି, ଟିକେ ଖୋସେଇଦେଲୁ। ମୁଁ ତ ଅସ୍ତ୍ର ଧରି ଖୋସେଇବାରେ ଲାଗି ପଡ଼ିଲି ଆଉ। ତାପରେ ବାପା ତାଙ୍କର ଗଛମାନଙ୍କ ପାଇଁ ଟିକେ ଅର୍ଗାନିକ୍ ଖାଦ୍ୟର ବ୍ୟବସ୍ଥା କରୁଥିଲେ। ତାଙ୍କୁ ସାହାଯ୍ୟ କରୁଥିଲେ ବୋଉ। ତାପରେ ତାକୁ ବାପା ଦେଉଥାନ୍ତି ଖାଦ୍ୟ। ମୁଁ ଚାଲିଗଲି ରୋଷେଇ ଘରକୁ ଟିକେ ଆମର ଖାଦ୍ୟ ବ୍ୟବସ୍ଥାରେ। ଆଜି ସୋମବାର ତ ସୂର୍ଯ୍ୟାସ୍ତ ପୂର୍ବରୁ ଖାଇବା ପ୍ରସ୍ତୁତ ହେବ। ଚକୁଳି ପିଠା ବନେଇଦେଲି। ଗ୍ୟାସ୍ ଟିକେ ଅଫ୍ କରିବାକୁ ଭୁଲି ଯାଇଥିଲି ତ କ୍ଷୀର ଶୁଖିଯାଇଛି। ତାକୁ କାଢ଼ି ନେଲି। ତାକୁ କ'ଣ କଲି, ଗୋଟେ ପାମ୍ପଡ଼ ଚକୁଳି ନରମ ଚକୁଳି ସହିତ ଲଗେଇକି ଖାଇଦେଲି। ଆଜିର ଦିନଟି ଏଇଥିରେ ସମାପ୍ତ।